SBI ଗ୍ରାହକଙ୍କୁ SBIର ହାଇ ଆଲର୍ଟ ଜାରି। ଏହିସବୁ ଭୁଲ କରନ୍ତୁ ନାହିଁ, ନଚେତ୍ ଖାଲି ହୋଇଯିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନଗରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ଯଦି ଫ୍ରେଣ୍ଡ ଆପଣଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ ଆପଣ ATM କାର୍ଡ଼ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କର ଆକାଉଣ୍ଟରେ ବାଲାନ୍ସ ଅଛି, ତେବେ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ATMକୁ ନେଇ ଲଗାତାର ଭାବେ ଠକେଇ ବା ଫ୍ରଡ୍ ଘଟଣା ସାମ୍ନାକୁ ଆସୁଛି। ହ୍ୟାକର୍ସମାନେ ୟୁଜର୍ସଙ୍କ ଡାଟାକୁ ATM ମେସିନ୍ କାର୍ଡ଼ ଲଗାଯାଇଥିବା ସ୍ଲଟ୍ରୁ ଚୋରି କରି ନେଉଥିବା ଜଣାପଡ଼ିଛି। ଏହିସବୁ ଭିତରେ SBI ଏହାର ଗ୍ରାହକଙ୍କୁ ଭଲ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁ ଅନେକ ପଦକ୍ଷେପ ଗ୍ରହଣ ମଧ୍ୟ କରୁଛି। ସୋସିଆଲ ମିଡ଼ିଆ ମାଧ୍ୟମରେ SBI ଲଗାତାର ଭାବେ ଗ୍ରାହକଙ୍କୁ ସଚେତନ କରିବା ସହିତ ବ୍ୟାଙ୍କିଂ ଫ୍ରଡ୍ ଘଟଣାରୁ ଦୂରେଇ ରହିବା ପାଇଁ ସତର୍କ ମଧ୍ୟ କରିଆସୁଛି। ବୁଧବାର ଦିନ SBI ପକ୍ଷରୁ ଟ୍ୱିଟ୍ କରାଯାଇ ପୁଣି ଥରେ ଗ୍ରାହକମାନଙ୍କୁ ସଚେତନ କରାଯାଇଛି। ଦିନକୁ ଦିନ ବଢ଼ୁଥିବା ଫ୍ରଡ୍ ଘଟଣାକୁ ନେଇ ଗ୍ରାହକଙ୍କୁ ସଚେତନ କରିବା ଆବଶ୍ୟକ ବୋଲି SBI ପକ୍ଷରୁ କୁହାଯାଇଛି। ATM କାର୍ଡ଼ରେ ସମ୍ପୂର୍ଣ୍ଣ ତଥ୍ୟ ଓ ପିନ୍ ମାଧ୍ୟମରେ ପଇସା ଗାଏବ ଘଟଣା ବଢ଼ିବାରେ ଲାଗିଛି। ଏଥିପାଇଁ ଆପଣଙ୍କର ATM କାର୍ଡ଼ ଓ ପିନ୍କୁ ସୁରକ୍ଷିତ ରଖନ୍ତୁ ବୋଲି SBI ପକ୍ଷରୁ କୁହାଯାଇଛି। କେମିତି ଏହି ଜିନିଷରୁ ନିଜକୁ ରକ୍ଷା କରିବେ ଓ ଟଙ୍କାକୁ ସୁରକ୍ଷିତ ରଖିବେ ସେ ନେଇ SBI କିଛି ଟିପ୍ସ ବା ଉପଦେଶ ଦେଇଛି। ତେବେ ଆସନ୍ତୁ ଜାଣିବା ସେହି ଟିପ୍ସ ବିଷୟରେ। ନମ୍ବର ଏକ, ଆପଣ ଯେତେବେଳେ ବି ATMରେ କିମ୍ବା POS ମେସିନ୍ରେ ଆପଣଙ୍କର ପିନ୍ ନମ୍ବର ଡାଏଲ୍ କରୁଛନ୍ତି, ଏହାକୁ ଲୁଚାଇ ଡାଏଲ୍ କରନ୍ତୁ। ଫଳରେ ଏହାର ଇମୋଜି ହ୍ୟାକର୍ସମାନେ ବ୍ୟବହାର କରୁଥିବା ହିଡ଼େନ୍ କ୍ୟାମେରାରେ କଏଦ ହୋଇପାରିବ ନାହିଁ। ନମ୍ବର ଦୁଇ, ଭୁଲରେ ବି କାହାକୁ ପିନ୍ ନମ୍ବର କାର୍ଡ଼ର ସମ୍ପୂର୍ଣ୍ଣ ତଥ୍ୟ ସେୟାର କରନ୍ତୁ ନାହିଁ। ନମ୍ବର ତିନି, କେବେ ବି କାର୍ଡ଼ ଉପରେ ପିନ୍ ନମ୍ବର ଲେଖନ୍ତୁ ନାହିଁ। ନମ୍ବର ଚାରି, ଯଦି କେହି ଫୋନ୍ କରି ଆପଣଙ୍କୁ ପିନ୍ ନମ୍ବର କିମ୍ବା କାର୍ଡ଼ର ସମ୍ପୂର୍ଣ୍ଣ ତଥ୍ୟ ମାଗୁଛନ୍ତି, ସେମାନଙ୍କୁ ଆଦୌ ସେୟାର କରନ୍ତୁ ନାହିଁ। ନମ୍ବର ପାଞ୍ଚ, ପିନ୍ ନମ୍ବରରେ କେବେ ବି ଜନ୍ମଦିନ ତାରିଖ, ଫୋନ୍ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ପାସୱାର୍ଡ଼ ରଖନ୍ତୁ ନାହିଁ। ନମ୍ବର ଛଅ, ଟଙ୍କା ଉଠାଇବା ପରେ ରିସିପ୍ଟଟିକୁ ଚିରି ଏହାକୁ ଫିଙ୍ଗି ଦିଅନ୍ତୁ। ନମ୍ବର ସାତ, ଟଙ୍କା ଉଠାଇବା ପୂର୍ବରୁ ଭଲ ଭାବରେ ଦେଖନ୍ତୁ ATM ଭିତରେ କୌଣସି ସ୍ପାଇ କ୍ୟାମେରା ଲଗାଯାଇଛି ନା ନାହିଁ। ତେବେ ଯଦି ଆପଣ ଏହି ସାତଟି ଜିନିଷକୁ ଫଲୋ କରୁଛନ୍ତି, ନିହାତି ଭାବେ ଆପଣ ATM ଠକେଇରୁ ବଞ୍ଚିପାରିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ହେଇଛି ଲାଇକ୍ କରନ୍ତୁ, ଦେଖା ଆଉ ଏକ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।